ମଦ ଦୋକାନ କରାଇଦେବୁ ନାହିଁ ବୋଲି ଆଜି ରତନପୁର ପଞ୍ଚାୟତର ଶତାଧିକ ପୁରୁଷ ଏବଂ ମହିଳା ଟାଙ୍ଗି ତହସିଲ ଇଲାକା ଅଧୀନର କୁହୁଡ଼ି RI ଅଫିସ ସାମ୍ନାରେ RIଙ୍କୁ ଦାବିପତ୍ର ଦେଇଛନ୍ତି। ତାଙ୍କର ଗୋଟିଏ ଅଭିଯୋଗ ଯେ ଏଇ ଯେଉଁ ଅଞ୍ଚଳରେ ମଦ ଦୋକାନ ହେବା ପାଇଁ ପ୍ରସ୍ତାବିତ ଦେଇଛନ୍ତି ସରକାର, ସେଇଠି ସରକାରୀ ବିଦ୍ୟାଳୟ ଅଛି, ସରକାରୀ ଡାକ୍ତରଖାନା ଅଛି, ସରକାରୀ ପୋଷ୍ଟ ଅଫିସ ମଧ୍ୟ ଅଛି, କିନ୍ତୁ ଏହାକୁ ଦୃଷ୍ଟିରେ ରଖି ସରକାର ଏଠି ମଦ ଦୋକାନ ବନ୍ଦ କରନ୍ତୁ ବୋଲି ସେମାନେ ଆଜି ଶାନ୍ତି ଶୃଙ୍ଖଳାର ସହିତ ପଦଯାତ୍ରା କରିଛନ୍ତି ଏବଂ କୁହୁଡ଼ି RIଙ୍କୁ ମଧ୍ୟ ଦାବିପତ୍ର ଦେଇଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, କ'ଣ କହିବେ ଆଜ୍ଞା। ଏ ଯେଉଁ ଆଜି ଆପଣମାନେ ନୀରବ ଯାତ୍ରା କରିଛନ୍ତି, ପଦଯାତ୍ରା କରିଛନ୍ତି ଏବଂ ଦାବିପତ୍ର ମଧ୍ୟ ଦେଇଛନ୍ତି RIଙ୍କୁ ଆଣିକି, କ'ଣ ଏଇ ଦାବିପତ୍ର ଦେବାର ମୁଖ୍ୟ ଆଭିମୁଖ୍ୟ କ'ଣ? କାହିଁକି ଆଜି ଆପଣମାନେ ଶତାଧିକ ମହିଳା ଓ ପୁରୁଷ ଏକାଠି ହୋଇକି ଦାବିପତ୍ର ଦେଇଛନ୍ତି? କଥା ହେଉଛି ଅବିଭକ୍ତ କୁହୁଡ଼ି, କୁଞ୍ଜୁରୀ ଏବଂ ରତନପୁର, ଇଏ ହେଉଛି ଏକ ବହୁଳ ଜନସାଧାରଣ ଗହଳିର ଗାଁ। ତେଣୁ ଏ ଗାଁ ଅଞ୍ଚଳରେ ଏଠି ଆମେ ଦେଖିବା ଗୋଟିଏ ରତନପୁର ଯେଉଁ ଅଞ୍ଚଳ ମୌଜାରେ ଖୋଲା ହେବା ପାଇଁ ମଦ ଦୋକାନ, ସରକାରୀ ମଦ ଦୋକାନ ଖୋଲା ହେବା ପାଇଁ ସ୍ଥିର ହୋଇଛି। ତେଣୁ ଏଠି ଆଗରେ ଅଛି ହାଇସ୍କୁଲ, ସରକାରୀ ହାଇସ୍କୁଲ, ଶିଶୁ ମନ୍ଦିର ଏବଂ DAV ସ୍କୁଲ, RI ଅଫିସ, ଡାକ୍ତରଖାନା ଏବଂ ଏପଟେ ଅଛି ଆପଣଙ୍କର ବ୍ୟାଙ୍କ, ସୋସାଇଟି ଏବଂ ଖେଳ ଖେଳାଳିମାନଙ୍କର ବିଶ୍ରାମ ଗୃହ। ଆପଣ ଚିନ୍ତା କରନ୍ତୁ, ହଜାର ହଜାର ଲୋକ ଏଠି ପ୍ରତ୍ୟେକ ଦିନ ଆସୁଛନ୍ତି ନିଜ କାମ ପାଇଁ। ଏଇଠି ଯଦି ତୁମେ ସରକାରୀ ଦେଶୀ ମଦ ଦୋକାନ ଖୋଲାଯିବ ତାହେଲେ ପରିସ୍ଥିତି କ'ଣ ହେବ କହିଲେ? ଭବିଷ୍ୟତ ଜୀବନ ଆହୁରି ଦୟନୀୟ ହୋଇଯିବ। ଏଠି ମଦ ଖାଇ ଲୋକମାନେ ନାନା ପ୍ରକାର ଅନ୍ୟାୟ ଅତ୍ୟାଚାର କରିବେ, ସ୍ତ୍ରୀ ଲୋକମାନେ ଏଠିକି ଆସିବେ କେମିତି ଏବଂ ପୁରୁଷ ଲୋକମାନେ ବା ପିଲାମାନେ ଏଠିକି ସ୍କୁଲକୁ ଆସିବେ କେମିତି? ତେଣୁ ମୋ କହିବାର କଥା, ଏଠି ମଦ ଦୋକାନ ଉଠୁ। ଯେଉଁଭଳି ଭାବରେ ଏଠି ନଥିଲା ନିରାକାରପୁର ନାନପୁରରୁ ଆଣିକି ସେମାନେ ଗଣ୍ଡଗୋଳ କରିବା ଯୋଗୁଁ, ପ୍ରତିରୋଧ କରିବା ଯୋଗୁଁ ଏଠି ଖୋଲାଯାଉଛି, ଏହା ବହୁତ ଦୟନୀୟ ଦୁଃଖର କଥା। ତେଣୁ ପରିତାପର ବିଷୟ, ଏ ରତନପୁରର ତାଳଡ଼ି ମୌଜାରେ ଯେଉଁ ମଦ ଦୋକାନ ହେବା ପାଇଁ ସ୍ଥିର ହୋଇଛି ତାହା ବନ୍ଦ ହେଉ, ଏତିକି ହେଉଛି ଆମର ଲକ୍ଷ୍ୟ। ସେଥିପାଇଁ ଆଜ୍ଞା ଆଉ ଗୋଟେ କଥା ଆମେ କହିବା, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇଠି ସରକାରୀ ସ୍କୁଲ ଅଛି, ସେଥିପାଇଁ ଛାତ୍ରଛାତ୍ରୀମାନେ ମଧ୍ୟ ଏଇ ରାସ୍ତା ଦେଇକି ସ୍କୁଲ ଯାଆନ୍ତି। ଏଠି ମଧ୍ୟ ବ୍ୟାଙ୍କ ଅଛି, ବ୍ୟାଙ୍କକୁ ମଧ୍ୟ କର୍ମଚାରୀମାନେ ଆସନ୍ତି, ଯେଉଁମାନେ ମଦ ବିକ୍ରି ହେବ, ବିଭିନ୍ନ ପ୍ରକାର ଅଫିସ ମଧ୍ୟ ଅଛି, ସେଇ ଯେଉଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦେଖି କିଭଳି ଭାବରେ କ'ଣ? ତାହେଲେ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଏଠି ଅପ୍ରୀତିକର ପରିସ୍ଥିତି ହେବ। ଝିଅ, ଛୋଟ ଛୋଟ ଝିଅ ପିଲା ଏଠିକି ଆସୁଛନ୍ତି, ଏଇ ରାସ୍ତାରେ କଲେଜକୁ ଯାଉଛନ୍ତି ଝିଅ ପିଲାମାନେ, ପୁଅ ପିଲାମାନେ। ତେଣୁ ଏଠି ଯଦି ମଦ ଖାଇକି ଲୋକମାନେ ଅନ୍ୟାୟ ଅତ୍ୟାଚାର କରିବେ ତାହେଲେ ପରିସ୍ଥିତି ଶୃଙ୍ଖଳିତ ବିଶୃଙ୍ଖଳିତ ହେବ, ଆଉ ଯେଉଁ ସାମାଜିକ ଶୃଙ୍ଖଳା ଅଛି ଇଏ ଧ୍ୱଂସ ହୋଇଯିବ। ତେଣୁ ମୋର କହିବାର କଥା, ଆଉ ଏ ଜନସାଧାରଣ ଆଜି ଏକତ୍ରିତ ହୋଇଛନ୍ତି ଏଇଥିପାଇଁ, ଏଠି ଯେଉଁ ପ୍ରସ୍ତାବିତ ମଦ ଦୋକାନ ସରକାର କରିଛନ୍ତି ତାକୁ ଅନ୍ୟତ୍ର ଉଠାଇ ନିଆଯାଉ। ଜୟ ଜଗନ୍ନାଥ। ଯଦି ସରକାର ଏଇଟାକୁ ପ୍ରସ୍ତାବିତ ନ ଉଠାନ୍ତି ଆଉ ଆନ୍ଦୋଳନ ତାଙ୍କର ନ ଓହରନ୍ତି, ଆପଣ କ'ଣ କରିବେ ବୋଲି ଭାବୁଛନ୍ତି? ତାହେଲେ ଏଠି ଲୋକମାନେ ଅଛନ୍ତି, ଆତ୍ମାହୁତି ଦେବେ, ନିଆଁ ଜାଳିବେ, ବିଦ୍ରୋହ ହେବ ଏବଂ ଆମେମାନେ ସଂଘବଦ୍ଧ ହୋଇଛୁ ନିଶ୍ଚିତ ଭାବରେ। ଏଠି ଆମର ପ୍ରତିନିଧି ସରପଞ୍ଚ ମଧ୍ୟ ଅଛନ୍ତି, ୱାର୍ଡ଼ ମେମ୍ବର ଅଛନ୍ତି, ଏଠି ହଜାର ହଜାର ସ୍ତ୍ରୀ ଲୋକ ଆସି ଏକାଠିତ ହୋଇଛନ୍ତି, ଏବେ ମଧ୍ୟ ସ୍ତ୍ରୀ ଲୋକ ଆସୁଛନ୍ତି ଏଠିକି, RI ଅଫିସ ପାଖକୁ ଆସିଛନ୍ତି, କଲେକ୍ଟରକୁ ମଧ୍ୟ ଦାବିପତ୍ର ଦିଆଯିବ, ତହସିଲଦାରକୁ ଦାବିପତ୍ର ଦିଆଯିବ। ଆମମାନଙ୍କର ଲକ୍ଷ୍ୟ ହେଉଛି ନିଶ୍ଚିତ ଭାବରେ ଏଠି ମଦ ଦୋକାନ ବନ୍ଦ କରାଯିବ, ବନ୍ଦ କରାଯିବ, ବନ୍ଦ କରାଯିବ। ତାଙ୍କର ଗୋଟିଏ ନାରା ଯେ ବିଭିନ୍ନ ପ୍ରକାର ସମସ୍ୟା ଉପୁଜିବ ଏ ଅଞ୍ଚଳ ଯଦି ସେ ଦେଶୀ ମଦ ଦୋକାନ ଖୋଲାଯାଏ। ଆମ ପାଖରେ ମଧ୍ୟ ସରପଞ୍ଚ ଅଛନ୍ତି, ସ୍ଥାନୀୟ ସରପଞ୍ଚ, ଯେ ରତନପୁର ସରପଞ୍ଚ, ଗ୍ରାମ ପଞ୍ଚାୟତ ସରପଞ୍ଚ, ତାଙ୍କ ସହିତ ବି ଆଲୋଚନା କରିବା, କ'ଣ କହିବେ ଆଜ୍ଞା? ଯେଉଁ ଆପଣଙ୍କ ପଞ୍ଚାୟତରେ ଗୋଟେ ପ୍ରସ୍ତାବିତ ଆସିଛି ସରକାରଙ୍କ ତରଫରୁ ଯେ ମଦ ଦୋକାନ ହେବ ବୋଲି, ସେଇଟାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଆମର ସବୁଠାରୁ ଦାବି ହେଉଛି ଏ ଯେଉଁ ସରକାରୀ ମଦ ଏ ଗାଁ ଗହଳିରେ ଥିଲା କରିବା ପାଇଁ, ଏଭଳି ଯଦି ମଦ କାରଖାନାଟି ସୃଷ୍ଟି ହୁଏ ସରକାରଙ୍କ ତରଫରୁ, ଆମେ ଆଗାମୀ ଦିନରେ ନିଆଁ ଜାଳିବା ସହିତ ରାସ୍ତା ରୋକ କରିବୁ। ପରିସ୍ଥିତି ଯେତେ ଭୟଙ୍କର ହେଉ ଆମେ ସମସ୍ତେ ଏକାଇ ଆମେ ଲଢ଼ିବୁ, ଏ ଜାଗାରୁ କେମିତି ମଦ ହଟିବ ଆମର ଗୋଟିଏ ପ୍ରତିଜ୍ଞା। ଯାହା ଆଉ ଗୋଟିଏ ପୂର୍ବରୁ ଆମ ଶିକ୍ଷାବିତ ଏ ଅଞ୍ଚଳ ଶିକ୍ଷାବିତ କହୁଥିଲେ ଯେ ନିରାକାରପୁର ନାନପୁରରେ ଥିଲା ଏଇ ଦୋକାନଟି, ସେଠୁ ମାନେ ଆନ୍ଦୋଳନ କରିବେ, ଧମକ ଦେଲେ ବୋଲି ସାଧାରଣ ଜନତା ସେଠୁ ପ୍ରସ୍ତାବିତ ହୋଇକି ଏଠିକି ଆସିଛି, ସେଇଟାକୁ କିଭଳି ଭାବରେ ଆପଣ ଦେଖୁଛନ୍ତି ଯେହେତୁ ଆପଣ ଏ ସ୍ଥାନୀୟ ସରପଞ୍ଚ? ନାଇଁ, ମୁଁ କହିବି ଯଦି ନିରାକାରପୁରରୁ ଆସିଥିଲା, ନିରାକାରପୁରରୁ କେଉଁଭଳି ଭାବରେ ଏଠିକି ଡାଇଭର୍ସନ୍ କରାଗଲା? ଏଠି ତ ଆମେ ପୁଣି ମଣିଷ, ଆମର ଛୋଟ ଛୁଆ ଅଛନ୍ତି, ସ୍କୁଲ ଅଛି, ଭବିଷ୍ୟତ ପିଲାମାନଙ୍କର ଅଛି, ତାହେଲେ ଏଠି ଯଦି ସରକାରୀ ମଦ ଦୋକାନ ଖୋଲାଯିବ ତାହେଲେ ଭୟଙ୍କର ସୃଷ୍ଟି ହେବ ପରିସ୍ଥିତି, ସେଥିପାଇଁ ଆମେ ନିଆଁ ଜାଳିବୁ, ରାସ୍ତା ରୋକ ମଧ୍ୟ କରିବୁ। ସ୍ଥାନୀୟ ସରପଞ୍ଚ କହୁଥିଲେ ତାଙ୍କ ମୁହଁରେ ଯଦି ଏଠୁ ମଦ ଦୋକାନ ଉଠା ନଯାଏ ଆଉ ମଦ ଦୋକାନକୁ ପ୍ରସ୍ତାବିତକୁ ସରକାର ଉଠା ନ କରନ୍ତି ତାହେଲେ ଆଗାମୀ ଦିନରେ ନିଆଁ ଜାଳିବେ ଆଉ ଆତ୍ମାହୁତି ଦେବେ ବୋଲି ଚେତାବନୀ। ଆମ ସହିତ ଜଣେ ମହିଳା ମଧ୍ୟ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ବି ଆଲୋଚନା କରିବା, କ'ଣ କହିବେ ଆଜ୍ଞା? ଆପଣମାନେ ଯେଉଁ ଆଜି ପଦଯାତ୍ରା କରିଛନ୍ତି ଶାନ୍ତି ଶୃଙ୍ଖଳା ସହିତ, କାହିଁକି ଏଭଳି ପଦଯାତ୍ରା କରିଛନ୍ତି ଆଉ ପଦଯାତ୍ରା କରିବା ମୁଖ୍ୟ କ'ଣ? ନମସ୍କାର, ମୁଁ ମମତା ମୈ ପ୍ରଧାନ, ରତନପୁର ଦିବ୍ୟଶ୍ରୀ ମହାସଂଘ ପାଇଁ କାମ କରୁଛି। ଆମେ ଯେଉଁ ଶୁଣିବାକୁ ପାଇଲୁ ଆମ ଏରିଆରେ ଗୋଟେ ସରକାରୀ ପ୍ରାପ୍ତ ଦେଶୀ ମଦ ଦୋକାନ ଖୋଲା ହେବାକୁ ଯାଉଛି,
ଆମ ଗାଁର ଆଲୋଚନା କରି ପୁରୁଷ ଏବଂ ମହିଳା ସମସ୍ତେ ଏଥିରେ ସମ୍ମତି ପ୍ରକାଶ କରି ଏକଜୁଟ ହୋଇଛୁ ଏଇ ମଦ ଦୋକାନ ବନ୍ଦ କରିବା ପାଇଁ। ଆମ ଆଞ୍ଚଳିକ ଏରିଆର ଉନ୍ନତି ପାଇଁ, ଆମ ପିଲାମାନଙ୍କ ଭବିଷ୍ୟତ ପାଇଁ, ଆମ ପରିବାରର ଉନ୍ନତି ପାଇଁ, ଆମ ଗାଁର ଉନ୍ନତି ପାଇଁ ଏ ଦୋକାନ ଆମେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ଚାହୁଁଛୁ। ଯେଉଁମାନେ ଏମିତି ଡିସିସନ୍ ନେଉଛନ୍ତି ସେମାନେ ଏସି ରୁମ୍ରେ ବସିକି ଡିସିସନ୍ ନେଇଯାଉଛନ୍ତି, ଯେଉଁଠି ନାହିଁ ସେଇଠି ପରମିସନ୍ ଦେଇଦେଉଛନ୍ତି। ସରକାରଙ୍କୁ ମୋର ଏତିକି ଅନୁରୋଧ, ଏମିତିଆ ଡିସିସନ୍ ନେବା ପୂର୍ବରୁ ଥରେ ଚିନ୍ତା କରନ୍ତୁ, ଗୋଟେ ଗାଁ ଗହଳିରେ ଏଇ ଦୋକାନ ଖୋଲିଲେ କ'ଣ ଉନ୍ନତି ହେଉଛି ଆଉ କ'ଣ ଅବନତି ହେଉଛି। ଯଦି ଏ ଆମେ ଯେଉଁ ପ୍ରସ୍ତାବ ଦେଇଛୁ ଏ ଦୋକାନ ବନ୍ଦ କରିବା ପାଇଁ, ଯଦି ସେ ଆମ କଥା ମାନି ବନ୍ଦ କରିଦିଅନ୍ତି ତ ଭଲ କଥା, ବନ୍ଦ ନକଲେ ଦୋକାନ ହେଲେ ବି ଆମେ କରେଇଦେବୁନୁ। ଯାହା ବି କରିବାକୁ ପଡ଼ିବ, ଆମେ ସମସ୍ତେ ଆମ ମହାସଂଘରେ ଅଛୁ, ହଜାରେ ମହିଳା ଅଛୁ, କୁହୁଡ଼ି ମହାସଂଘ ବି ଦରକାର ପଡ଼ିଲେ କାଲି ଆମ ସାଙ୍ଗରେ ଏକାଠି ହେବେ, ଆମେ ତାଙ୍କ ସହିତ ଆଲୋଚନା ବିଷୟରେ କରିନୁ। ଯାହା ବି କରିବାକୁ ପଡ଼ିବ, ଆମେ ସମସ୍ତେ ଗୋଟେ ସ୍ୱରରେ ସମସ୍ତେ ଏଠି ଅଛୁ, ନିଆଁ ଜାଳିବୁ କି ଆତ୍ମାହତ୍ୟା ଦେବୁ କି ବନ୍ଦ କରିବୁ, ଯାହା ବି ହେବ ଆମେ କରିବୁ। ପୁରୁଷ ମହିଳା ଏଠି ଆମେ ସମସ୍ତେ ଏକତ୍ରିତ ଅଛୁ, ଆମ ଏରିଆର ଉନ୍ନତି ପାଇଁ ଆମକୁ ଯେତିକି ବଳିଦାନ ଦେବାକୁ ପଡ଼ିବ ଆମେ ସମସ୍ତେ କରିବା ପାଇଁ ପ୍ରସ୍ତୁତ ଅଛୁ। ଆଜି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ରାଜ୍ୟ ସରକାର ନାରୀଙ୍କୁ ସମ୍ମାନ କଥା କହୁଛନ୍ତି କିନ୍ତୁ ଗାଁ ଗହଳିରେ ମଦ ଦୋକାନ ଖୋଲିବାକୁ ପ୍ରସ୍ତାବ ଦେଉଛନ୍ତି, ସେ ନେଇ କ'ଣ କହିବେ? ସେଇଥିପାଇଁ କହୁଛୁ, ସେ ଯେଉଁ ଯେମିତି ସମ୍ମାନ ଦେଉଛନ୍ତି ଆମରି ସମ୍ମାନ ରକ୍ଷା କରିବା ପାଇଁ ଆମେ ମାନେ ଅନୁରୋଧ କରୁଛୁ, ଏ ଦୋକାନକୁ ଏଠୁ ହଟାଯାଉ। ଆମ ଭିତରେ କି ନବୀନ ସରକାରଙ୍କ ଭିତରେ ଯେଉଁ ସୁସମ୍ପର୍କ ଅଛି ସେଇଟା ବଜେଇ ରହୁ, ନହେଲେ ଦରକାର ପଡ଼ିଲେ ବି ତାଙ୍କ ବିରୋଧରେ ବି ଆମେ ଯିବାକୁ ପଛେଇବୁ। ଏଇ ମଦ ଦୋକାନ ପଦଯାତ୍ରା ରାଲିରେ ମଧ୍ୟ ମହିଳାମାନେ ସାମିଲ ହୋଇଥିଲେ, ସେଥିରେ ମହିଳା ମହାସଂଘ ସଦସ୍ୟମାନେ ମଧ୍ୟ ଥିଲେ। ଆସନ୍ତୁ ଆମ ସହିତ ଆଉ ଜଣେ ବି ସ୍ଥାନୀୟ ଅଞ୍ଚଳର ବାସିନ୍ଦା ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। କ'ଣ କହିବେ ଭାଇ, ଯେଉଁ ପ୍ରସ୍ତାବିତ ଦେଇଛନ୍ତି ସରପଞ୍ଚ, ସରପଞ୍ଚ ଏଇ ଗ୍ରାମ ପଞ୍ଚାୟତରେ ସରପଞ୍ଚକୁ ଦାୟିତ୍ୱ ମଧ୍ୟ ପଚାରୁଥିବେ ଆପଣମାନେ, ଏବେ କିଭଳି ହେବ ସରପଞ୍ଚ ଆପଣଙ୍କୁ କ'ଣ ପ୍ରତିଷ୍ଠିତ ଅଛନ୍ତି, କିଭଳି ଖଣ୍ଡନ କରୁଛନ୍ତି ଏଇ ମଦ ଦୋକାନ ବିରୋଧ? ବର୍ତ୍ତମାନ ଏ ବିଷୟରେ ଆମେ ଯେବେଠୁ ଶୁଣିଲୁ, ଆମେ ଏହା ବିଷୟରେ ଆମ ଗ୍ରାମରେ ଘନ ଘନ ବୈଠକ କରି ମହିଳା ଏବଂ ପୁରୁଷମାନେ ଏକଜୁଟ ହୋଇ ଏହାର ଘୋର ବିରୋଧ କରୁଛୁ। ଆମ ଯେମିତି ନିରାକାରପୁରରେ ସିଫ୍ଟିଂ ହେଉଛି ରତନପୁର ପଞ୍ଚାୟତକୁ, ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଏଠାରେ ମଦ ଦୋକାନ ନ କରିକି ବରଂ ଅନ୍ୟତ୍ର ସିଫ୍ଟିଂ କରନ୍ତୁ। ଯଦି ଆମ କଥା ସରକାର ନ ମାନିବେ, ଆଗାମୀ ଦିନରେ ଆମେ ଆନ୍ଦୋଳନକୁ ହରାଇବା ପାଇଁ ପଛେଇବୁନି। ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ସହିତ ଆମେ ଆନ୍ଦୋଳନ କରୁଛୁ। ଆଜି ଆରଙ୍ଗି ଆମର ସ୍ମାରକପତ୍ର ଦେଲୁ, ତହସିଲଦାରଙ୍କୁ ଦେବୁ, ଜିଲ୍ଲାପାଳଙ୍କୁ ମଧ୍ୟ ଦେବୁ, କିନ୍ତୁ ଶାନ୍ତି ଶୃଙ୍ଖଳା ଭାବରେ ଆମେ କହୁଛୁ ଯେ ଏ ମଦ ଦୋକାନ ଏଠାରୁ ହଟାଯାଉ। ସେ ଯାହା କହୁଥିଲେ ଯେ ଶାନ୍ତି ଶୃଙ୍ଖଳା ସହିତ ପଦଯାତ୍ରା କରିଛନ୍ତି ମଦ ଦୋକାନ ନ କରିଦେବା ପାଇଁ, ଯଦି ସରକାର ଏହାକୁ ନ ମାନନ୍ତି ତାହେଲେ ଆଗାମୀ ଦିନରେ ନିଆଁ ଜଳିବା ସହ ଆତ୍ମହତ୍ୟା ଦେବ ମଧ୍ୟ ସେମାନେ ଧମକ ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ କାନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।